ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡି ନ୍ୟୁଜ୍ ଓଡ଼ିଆକୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ, ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ଆସନ୍ତା 24 ଘଣ୍ଟା ଯାଇ ରାଜ୍ୟରେ ପାଣିପାଗ ଶୁଷ୍କ ରହିବା ସହିତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିବାର ଆଶଙ୍କା ରହିଛି। ଏପରିକି ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ପରିସ୍ଥିତି ଉତ୍କଟ ହେବ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଭାଗ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଇଛି। ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଉଥିବା କାରଣରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଓ ଉପାନ୍ତ ଅଞ୍ଚଳରେ କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି, ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର, ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ, ଇଏସ୍ଆଇସି ପକ୍ଷରୁ ମୋଟ 478ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସେହିପରି ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ନେଇପାରିବେ। ପରବର୍ତ୍ତୀ ଖବର। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ 72 ଜଣ ଯାତ୍ରୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ପାଞ୍ଚ ଭାରତୀୟ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନେପାଳର ପୋଖରାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ସମସ୍ତ 72 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଧ୍ୱଂସବିଧ୍ୱଂସ ଫସି ରହିଥିଲେ ଲୋକେ। ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି। 72 ସିଟ୍ ବିଶିଷ୍ଟ ବିମାନଟି 68 ଯାତ୍ରୀ ଓ ଚାରି କ୍ରୁ ମେମ୍ବର ଥିଲେ। ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି ଓ ବିମାନ ମଧ୍ୟରେ ଥିବା ସମସ୍ତ ଲୋକଙ୍କର ମୃତ୍ୟୁ ଘଟିଛି। ନମସ୍କାର।